ଶୀତ ଦିନେ ବିଭିନ୍ନ ପ୍ରକାର ପନିପରିବା ମିଳିଥାଏ। ଶାଗ ମଧ୍ୟ ବିଭିନ୍ନ ପ୍ରକାର ମିଳିଥାଏ। ପାଳଙ୍ଗ ଶାଗ ବେଶୀ ଶୀତ ଦିନେ ହିଁ ଦେଖିବାକୁ ମିଳେ। ହାଟରୁ ଆଜି ଆମର ଆସିଥିଲା ପାଳଙ୍ଗ ଶାଗ। ତାକୁ ସକାଳେ କିଛି ଖରଡ଼ି ଦେଇଥିଲି ମୁଗ ଜାଇ ପକେଇକି। ଆଉ ସନ୍ଧ୍ୟାବେଳେ ତ ଶୀତ ଦିନେ ଛଣାଛଣି ଖାଇବାର ମନ। କ'ଣ କରିବି ବୋଲି ଭାବୁ ଭାବୁ ମୋ ଝିଅ ତ ଖାଏନି, ଏମିତି ଶାଗ ଖାଏନି, ତ ଏମିତି କ'ଣ କଲେ ସେ ପାଳଙ୍ଗ ଶାଗ ଟିକେ ଖାଇପାରିବ, ଏଇଆ ଭାବି ଭାବି ମନେ ପଡ଼ିଲା ପାଳଙ୍ଗ ଶାଗ ପକୁଡ଼ି କରିବା। ସେଥିପାଇଁ ଟିକେ କୁଡ଼କୁଡ଼ିଆ ଯେହେତୁ ଦରକାର, ତ ଚାଉଳ ଗୁଣ୍ଡ ଦରକାର। ଚାଉଳ ଗୁଣ୍ଡ ତ ଘରେ ନାହିଁ। ସରସ୍ୱତୀ ପୂଜା କାଲି ଯେହେତୁ ବିରି ଚାଉଳ ବତୁରା ହେଇଥିଲା, ସେଥିରୁ ଚାଉଳ କିଛି ଆଣିଲି ହେରି, ତାକୁ ପୁରା ପେଷ୍ଟ କରିଦେଲି। ତାପରେ ପାଳଙ୍ଗ ଶାଗକୁ ଭଲସେ ଧୋଇ ତାକୁ ଛୋଟ ଛୋଟ କରିକି କାଟିଦେଲି। ଛୋଟ ଛୋଟ କରିକି କାଟିବେ, ନହେଲେ ଗୋଟା ବି ଏମିତି ପତ୍ରରେ ବୁଡ଼େଇକି କଲେ ହେବ। ଗୋଟେ ଏମିତି ପତ୍ର କଲେ କେତେ ବା ଏମିତି କରିପାରିବା, ତେଣୁ ଛୋଟ ଛୋଟ କରିକି କାଟିଦେଲେ ସୁବିଧା। ତ ମୁଁ ଏଠି ଛୋଟ ଛୋଟ କରିକି କାଟିନେଲି। ସେଥିରେ ଆଉ ଟିକେ ପିଆଜ ବି ପକେଇ ନେଲି। ପିଆଜ ଛୋଟ ଛୋଟ କରି କାଟିନେଲେ ଆଉ ଟିକେ ବଢ଼ିଆ ଲାଗିବ। ପିଆଜ କାଟିନେଲା ପରେ ଗୋଟେ ଜାଗାକୁ କାଢ଼ି ନେଇକି ସେଥିରେ ଲୁଣ ଆଉ ଛୋଟ ଛୋଟ କାଟିଥିଲି ପିଆଜ, ଜୁଆଣି ଟିକେ ପକାଇଦେବା, କାରଣ ଯେହେତୁ ଛଣାଛଣି ହଜମ ହେବ ଶୀଘ୍ର, ସେଥିପାଇଁ ଜୁଆଣି ଟିକେ ପକାଇଦେଲି। ତାପରେ ଚାଉଳ ଯେଉଁ ବାଟିକି ରଖିଥିଲି ତାକୁ ବି ଦେଇଦେଲି। ତାପରେ ତାକୁ ଭଲସେ ଚକଟି ନେଲି, ପାଣି ଆଉ ଦେଇନି। ସେଇଥିରୁ ହିଁ ଶାଗରୁ ହିଁ ଯେହେତୁ ଲୁଣ ପକାଇ ଦେଇଛି, ସେଇ ଶାଗରୁ ହିଁ ପାଣିଟା ବାହାରିକି ସେଥିରେ ସେ ଭଲ ବାଇଣ୍ଡିଙ୍ଗ ହେଇଗଲା। ଆଉ ଯଦି ବା ପାଣି ଅଧିକ ହେଇଯିବ, ସେଥିରେ ଆଉ ଟିକେ ବେସନ ବି ପକାଇଦେଲେ ହେବ। ତାପରେ କଢ଼େଇରେ ତେଲ ଗରମ କରିକି ପକୁଡ଼ି ଭଳିଆ ବଡ଼ ବଡ଼ ସାଇଜ୍ର କରିକି ତାକୁ ମୁଁ ପକାଇଦେଲି। ହେଲେ କ'ଣ ହେବ, ଯେତେବେଳେ କାଢ଼ିକି ତାକୁ ହଜବେଣ୍ଡକୁ ଦେଲି ଚାଖିବାକୁ, ସିଏ କହିଲେ ଭଲ ଲାଗୁନି, ପାଟିକି ପୁରା ଖାଲି ପାଳଙ୍ଗ ପାଳଙ୍ଗ ସ୍ମେଲ୍ ହେଉଛି। ତ କ'ଣ କରିବି ଭାବିକି ପୁଣି କହିଲି ପକୁଡ଼ିକୁ ଯାଉଛି ବାଡ଼ିଆ ପିଆଜିରେ ପରିଣତ କରିନେବି। ତ ସେଥିପାଇଁ ତାକୁ ଆଉଥରେ ଗ୍ଲାସ୍ରେ ଛେଚିକି ତାକୁ ତେଲ କଢ଼େଇରେ ପକାଇଦେଲି। ତାପରେ ଆଉ କ'ଣ, ଖାଇକି ତ ମଜା ଆସିଗଲା। ଆଉ ପାଳଙ୍ଗ ସ୍ମେଲ୍ ବି ନାହିଁ, ଆଉ କୁଡ଼କୁଡ଼ିଆ ଲାଗିକି ବଢ଼ିଆ ଲାଗିଲା। ଏମିତି ଛୁଆମାନେ ବି ଖାଇବାକୁ ବହୁତ ଭଲ ପାଇବେ, କାରଣ ଯେହେତୁ କୁଡ଼କୁଡ଼ ରହୁଛି। ମୋ ଝିଅ ବି ବହୁତ ଆରାମସେ ଖୁସିରେ ଖାଇଦେଲା। ମୋର ଆଉ ଟେନସନ୍ ନାହିଁ ଯେ ଏମିତି କ'ଣ କରିବି, ବେ ପାଳଙ୍ଗ ତା ପେଟକୁ ଯିବ। ଶାଗ ଏମିତି ଜମା ବି ଖାଏନି, ଆଉ ଇଏ ତ ଛଣାଛଣି ଆଇଟମ୍, କୁଡ଼କୁଡ଼ ବି ଲାଗୁଛି। ମୋ ଝିଅକୁ ବହୁତ ପସନ୍ଦ କୁଡ଼କୁଡ଼ିଆ ଆଇଟମ୍ ତକ, ତ ବହୁତ ଖୁସିରେ ସେ ଖାଇଦେଲା। ଯେହେତୁ ଏ ଆଇଟମ୍ଟି ଭଲ ଲାଗିଲା ଖାଇକରି, ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ କାହିଁକି ସେୟାର ନ କରିବି। ପିଲାମାନଙ୍କ ପାଇଁ ତ ଆମ ମାନେ ସବୁ କିଛି ନା। ତ ଯଦି ଏମିତି ଜିନିଷଟା ଯେଉଁଟା ପିଲାମାନେ ପସନ୍ଦ କରୁନାହାନ୍ତି, କିନ୍ତୁ ଏମିତି ଭାବରେ ଟିକେ ଅଲଗା ଟାଇପ୍ର କରିନେଲେ ଛୁଆମାନେ ବହୁତ ଆଗ୍ରହରେ ଖାଇଦେବେ। ତ ସେଇଆ ଭାବିକି ମୁଁ ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରୁଛି। ଯଦି ଏ ରେସିପିଟା ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।